ବର୍ତ୍ତମାନ ବଡ଼ ଖବର ଯାହାକି ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ଭୟଙ୍କର ରୂପ ନେଉଛି ମହାବାତ୍ୟା ନାନମା ଡୋଲ। ପବନ ବେଗ ଘଣ୍ଟା ପ୍ରତି 234-250 କିଲୋମିଟର। ଏପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଆସନ୍ତା 24 ଘଣ୍ଟା ଭିତରେ ଆହୁରି ଅଧିକ ଘନୀଭୂତ ହେବ, ଫଳରେ ଆଜି ଏବଂ ଆସନ୍ତାକାଲି ଅତି ଭୀଷଣ ବର୍ଷା ନେଇ ସତର୍କ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନ୍ଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଦକ୍ଷିଣ ପଶ୍ଚିମ ଜାପାନରେ ଶକ୍ତିଶାଳୀ ଝଡ଼ ନାନମା ଡୋଲ ଭୟଙ୍କର ରୂପ ଧାରଣ କରିଛି। କାଗୋସୀମା ସହରରେ ବାତ୍ୟାର ଆଖି ରହିଥିବା ଯୋଗୁଁ ସେଠାରେ ବ୍ୟାପକ କ୍ଷୟକ୍ଷତି ହେବା ନେଇ ଜାପାନ ପାଣିପାଗ ଏଜେନ୍ସି GMA ଆକଳନ କରିଛି। ତୀବ୍ର ଗତିରେ ପବନ, ଭୀଷଣ ବର୍ଷା ଏବଂ ଏଥିଜନିତ ହେବାକୁ ଥିବା ଭୂସ୍ଖଳନରୁ ଧନଜୀବନ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନିଆଯାଇଛି। ପ୍ରଭାବିତ ହେବାକୁ ଥିବା ପ୍ରାୟ 70 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଝଡ଼ବେଳେ ଘଣ୍ଟାପ୍ରତି ବେଗ ସର୍ବାଧିକ 234-250 କିଲୋମିଟର ପବନ ରହିପାରେ। ଏହା ପ୍ରଭାବରେ ଦକ୍ଷିଣ ପଶ୍ଚିମ କ୍ୟୁସୁ ଅଞ୍ଚଳରେ ଗତ 24 ଘଣ୍ଟା ଭିତରେ 500 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। GMA ପକ୍ଷରୁ ସ୍ୱତନ୍ତ୍ର ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ 20,000 ଲୋକ କ୍ୟୁସୁର କାଗୋସୀମା ଏବଂ ମିୟାଦାକି ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜାଇଛନ୍ତି। ଦୀର୍ଘ ଦଶନ୍ଧି ପରେ ଜାପାନର କୌଣସି ଅଞ୍ଚଳରେ ପ୍ରଥମ ଥର ପାଇଁ ସ୍ପେଶାଲ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଆସନ୍ତାକାଲି ସୁଦ୍ଧା ଝଡ଼ ଟୋକିଓରେ ପହଞ୍ଚ ବୋଲି GMA ପୂର୍ବାନୁମାନ କରିଛି। ସୋମବାର ସୁଦ୍ଧା 50 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇଛି, ସେଥିପାଇଁ ଏବେ ବିଭିନ୍ନ ସ୍ଥାନରେ ବନ୍ୟା ଓ ଭୂସ୍ଖଳନର ଆଶଙ୍କା ରହିଛି। ଲୋକେ ବିଳମ୍ବ ନକରି ତୁରନ୍ତ ବିପଦପୂର୍ଣ୍ଣ ସ୍ଥାନ ଛାଡ଼ିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଘରର ଦ୍ୱିତୀୟ କିମ୍ବା ଏହାର ଉର୍ଦ୍ଧ୍ୱ ମହଲାରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। କ୍ୟୁସୁ ସହରରେ ବାତ୍ୟାଜନିତ କ୍ଷୟକ୍ଷତି ଆରମ୍ଭ ହୋଇଯାଇଛି। ବିଦ୍ୟୁତ୍ ଭିତ୍ତିଭୂମି ନଷ୍ଟ ହେବା ସହ ରବିବାର ରାତି ସୁଦ୍ଧା ପ୍ରାୟ 216,450 ଘରେ ବିଜୁଳି ସଂଯୋଗ ବିଚ୍ଛିନ୍ନ ହୋଇଛି। ଶତାଧିକ ଘରୋଇ ବିମାନ ଉଡ଼ାଣ ବାତିଲ କରାଯାଇଛି। କ୍ୟୁସୁ ଦ୍ୱୀପରେ ମଧ୍ୟ ରେଳ ଚଳାଚଳ ବନ୍ଦ କରାଯାଇଛି। ଏପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 24 ଘଣ୍ଟାରେ ଆହୁରି ହେବ ଅଧିକ ଘନୀଭୂତ। ପଡ଼େ ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବିପଦ ଏଡ଼ାଇବାକୁ ଖୋଲିଲା ହୀରାକୁଦର 4ଟି ଗେଟ୍। ତେବେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଭୀଷଣ ବର୍ଷା। 2021 ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା, ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 2020 ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟରେ ଅତି ଭୀଷଣ ବର୍ଷା ହେବାକୁ ଥିବାବେଳେ 2021 ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଅତି ଭୀଷଣ ବର୍ଷା ହେବ। ତେବେ ଏଥିରା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।